ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବୟସ ମାତ୍ର 6 ବର୍ଷ ଅଭିଯୋଗ ଆଣିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଚାଲୁଛି ଇଂଲିଶ ମ୍ୟାଥମେଟିକ୍ସ ଉର୍ଦ୍ଦୁ ଇବିଏସ୍ ସାଙ୍ଗକୁ ରହୁଛି କମ୍ପ୍ୟୁଟର କ୍ଲାସ୍ ଖୁବ୍ ହୋମୱାର୍କ ଦିଆଯାଉଛି ଛୋଟ ଛୁଆଙ୍କୁ କାହିଁକି ଦିଆଯାଉଛି ଏତେ ସବୁ କାମ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କ ପାଖରେ ଏହାର କିଛି ଉପାୟ ଅଛି କି ଏଭଳି ପ୍ରଶ୍ନ କରିଛନ୍ତି ଜାମ୍ମୁ କାଶ୍ମୀରର ଜଣେ 6 ବର୍ଷୀୟ କୁନି ଝିଅ ଏମିତି ଏକ 45 ସେକେଣ୍ଡର ଭିଡ଼ିଓକୁ ସେୟାର କରିଛନ୍ତି ଔରଙ୍ଗଜେବ ନାକ୍ସାଦି ନାମକ ଜଣେ ଜର୍ଣ୍ଣାଲିଷ୍ଟ ଭିଡ଼ିଓରେ କ୍ୟାପସନରେ ସେ ଲେଖିଛନ୍ତି ଦୀର୍ଘ ସମୟ ଧରି ଚାଲୁଥିବା ଅନଲାଇନ୍ କ୍ଲାସ୍ ଓ ଅତ୍ୟଧିକ ହୋମୱାର୍କ ଦିଆଯାଉଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି 6 ବର୍ଷୀୟ କୁନି ଝିଅ ନିଶ୍ଚିତ ଭାବରେ କୁନି ଝିଅର ଅଭିଯୋଗ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି ସିଏ ଯେଉଁ ଗୋଟେ ଛୋଟ ପିଲା ତାକୁ ଏତେ ଜୋରରେ ହୋମୱାର୍କ ଦେଇଦିଆ ହେଉଛି କାରଣ ଅନଲାଇନ୍ କ୍ଲାସ୍ ତାପରେ ପୁଣି ଏତେ ପ୍ରେସର ଦିଆହେଉଛି ସେଥିପାଇଁ ସେ ବହୁତ ଇରିଟେଟ୍ ହୋଇଯାଇଛି ବହୁତ ମାନେ ରାଗି ଯାଇଛି ହୁଏତ ସେଥିପାଇଁ ହିଁ ସେ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିଛି ମେ ବି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଯୋଗକୁ ଶୁଣିପାରନ୍ତି କିଛିଟା ସିଲାବସ୍ କମେଇ ଦେଇପାରନ୍ତି ନିଶ୍ଚିତ ଭାବରେ ଆମେ କହିବା ଦେଖାଯାଉ କ'ଣ ହେଉଛି ତ ଆପଣଙ୍କ ମତରେ କ'ଣ ରହିଛି କୁନି ଝିଅ ପ୍ରଧାନମନ୍ତ୍ରୀଙ୍କୁ ଭିଡ଼ିଓ ଲେଖିଛି ନିଶ୍ଚିତ ଭାବରେ ଆପଣ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର।